বিচিত্র ব্যবস্থা জনে সর্বে সর্বা বাকি সবু গায়েব কাগজ কলমরে তিরিশ সচিবঙ্ক জিল্লা গস্ত সবু সচিবঙ্ক বদলরে কেবল ফাইভ টি সচিব বুলুছন্তি জিল্লারু জিল্লা জনঙ্ক জিল্লা বুলাকু নেই বিবাদ বড়ুছি বিরোধ বি বড়ুছি 2022 অক্টোবর 7 30 জিল্লা পাই 30 বরিষ্ঠ আইএসঙ্কু দায়িত্ব দেলে রাজ্য সরকার এ 30 অধিকারী জিল্লাওয়ারি গস্ত করি সরকারি কার্যক্রম ও প্রকল্পর সমীক্ষা করিবা সহ স্থানীয় অঞ্চলরে লোকঙ্ক সমস্যা শুনিবে সমাধানর বাট বাহার করিবে মুখ্য শাসন সচিবঙ্কু রিপোর্ট দেবে এই নির্দেশ দেইতিলে সরকার নজর পকান্তু কেউ আইএসঙ্কু মিলিথিলা কেউ জিল্লার দায়িত্ব ହେଲେ ପ୍ରଶ୍ନ ଏ ତିରିଶ ଅଧିକାରୀ ଯାଉଛନ୍ତି କି ଜିଲ୍ଲା ଗସ୍ତରେ କରୁଛନ୍ତି କି ଲୋକଙ୍କ ସମସ୍ୟାର ସମାଧାନ ଉପକୂଳ ରୂପାନ୍ତ ସବୁଠି କାଗଜ କଲମରେ ସୀମିତ ଆଇଏସ୍ଙ୍କ ଗସ୍ତ ଶୁଣନ୍ତୁ ଆଇଏସ୍ଙ୍କ ଜିଲ୍ଲା ଗସ୍ତ ନେଇ କ'ଣ କହୁଛନ୍ତି ଲୋକେ ବିଶେଷ କରି ଜୟପୁର ଏବଂ କୋରାପୁଟ ଜିଲ୍ଲାବାସୀ ଆମେ କେବଳ ଗୋଟେ ସଚିବକୁ ଦେଖିବାକୁ ପାଉଛୁ ସେ ହେଉଛନ୍ତି ଫାଇଭ ଟି ସଚିବ ଯିଏକି ଗସ୍ତ କରୁଛନ୍ତି କିନ୍ତୁ ଅନ୍ୟାନ୍ୟ ବିଭାଗର ସଚିବ ସେ ଶିକ୍ଷା ବିଭାଗ କଥା କୁହନ୍ତୁ ଏବଂ ଗ୍ରାମୀଣ ବିକାଶ କଥା କୁହନ୍ତୁ ଅନ୍ୟାନ୍ୟ ସଚିବମାନଙ୍କର ଦେଖା ଦର୍ଶନ ମିଳୁନାହିଁ କେବଳ ଆଇଏସ୍ ଓଏସ୍ ରାଜ ଚାଲିଛି ଓଡ଼ିଶାରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ନିଜର ମତ ଯଦି ଇଣ୍ଡାଇରେକ୍ଟଲି ଆମେ ଚିନ୍ତା କରିବା ଏଠି ରାଷ୍ଟ୍ରପତି ଶାସନ ଦରକାର ଏଠି ନେତା ବା ମନ୍ତ୍ରୀ ରାଜ୍ୟ ଚଲାଇବାର ସମ୍ପୂର୍ଣ୍ଣ ବିଫଳ ଦୁଃଖର କଥା ଫାଇଭ ଟି ନାଁରେ ଆସିଲେ ସଚିବ ଆସିକି ବିଭିନ୍ନ ଡିଣ୍ଡିମ ମାରିଦେଲେ ଏଇଟା କରିବି ସେଇଟା କରିବି ବହୁତ ଲୋକଙ୍କର ଅଭିଯୋଗ ନେଲେ ବହୁତ ଜଣ ଅଭିଯୋଗ ଶୁଣିଲେ ଆଉ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ କିନ୍ତୁ ସେ ଗଲା ପରେ ମଧ୍ୟ କାହିଁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଖିବାଟା ମିଳୁନାହିଁ ବର୍ତ୍ତମାନ ଚିଫ୍ ସେକ୍ରେଟେରୀ ଫାଇଭ ଟି ସଚିବ ତ ବର୍ତ୍ତମାନ ମୁଖ୍ୟ ହେଇଯାଇଛନ୍ତି ଚିଫ୍ ସେକ୍ରେଟେରୀ ପଚାରୁଛି କି ମୁଁ ଯଦି ମୋ ଘର ଚାକରାଣୀକି ମୁଁ ସବୁ ଦାୟିତ୍ୱ ଦେଇଦେବି ମୋ ସ୍ତ୍ରୀକି ନ ଦେଇ ସିଏ ତଳ ପାଇବାରେ ଥିଲେ ବି ସିଏ ମୋର ବି ହେଇଯିବ କେବଳ ଜଣେ ମାତ୍ର ପାଣ୍ଡିଆନ୍ ଅଛନ୍ତି ଯିଏ ଫାଇଭ ଟି ସଚିବ ସେ ପ୍ରତ୍ୟେକ ଜିଲ୍ଲାକୁ ପ୍ରାୟ 20ଟା ଜିଲ୍ଲା ସେ ଗ୍ରସ୍ତ କରିଚାଲିଲେଣି ସିଏ ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ସେ ବୋଧେ ସେ ମୁଖ୍ୟମନ୍ତ୍ରୀଙ୍କ ଆଦି ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି ପୂର୍ବରୁ ମଧ୍ୟ ସଚିବଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର ହେଲେ କାମ ବୋଝ ଭିତରେ ଜିଲ୍ଲା ଗସ୍ତକୁ ସିଧା ସିଧା ମନା କରିଦେଇଥିଲେ କିଛି ସଚିବ ଏମିତିକି ଉଚ୍ଚଶିକ୍ଷା ସଚିବ ଥିବା ଶାଶ୍ୱତ ମିଶ୍ର କାମ ବୋଝକୁ ବାହାନା କରି ଜିଲ୍ଲା ଗସ୍ତ କରିପାରିବେନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ ଏହି ଏପ୍ରିଲ 3 ତାରିଖରେ ପୁଣି ସରକାର ସଚିବଙ୍କୁ ଜିଲ୍ଲା ଗସ୍ତ କଲାବେଳେ ଉପାନ୍ତ ଦୁର୍ଗମ ଅଞ୍ଚଳରେ ରାତିରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସେଥିପାଇଁ ମାସର ତୃତୀୟ ସପ୍ତାହରେ ଲୋକସଭା ଭବନରେ କୌଣସି ସରକାରୀ ବୈଠକ ହେବନି ବୋଲି କୁହାଯାଇଥିଲା ତେବେ ରାତି ରହିବା ତ ଦୂରର କଥା ତିରିଶ ଆଇଏସ୍ଙ୍କ ବଦଳରେ ଚର୍ଚ୍ଚା ହେଉଛି ଏବେ ଜଣେ ସଚିବ ସାଜିଛନ୍ତି ସର୍ବେ ସର୍ବା ଜଣେ ହିଁ ସବୁ ଜିଲ୍ଲା ପୁଲିସ ସରକାରୀ କାର୍ଯ୍ୟର ସମୀକ୍ଷା ସହ ଜନ ଅଭିଯୋଗ ଶୁଣୁଥିବା କୁହାଯାଉଛି ଏମିତିକି ବାବୁଙ୍କ ପାଇଁ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ବି ମଞ୍ଚ ବାନ୍ଧୁଛନ୍ତି ରାଜ୍ୟରେ ଏଭଳି ବିଚିତ୍ର ବ୍ୟବସ୍ଥାକୁ ବିରୋଧ କରିବା ସହ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେପି ଏ ଦୁର୍ଭାଗ୍ୟ ଚରିତ୍ର ତ କେବେ ବି ହୋଇନାହିଁ ଏ ପ୍ରକାର ଯୋଉ ଡିକ୍ଟେଟରସିପ୍ ହିସାବରେ କାମ କରିବା ପାଇଁ ଆଜି ଯେ ଗସ୍ତ କରୁଛି ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ନେତାଙ୍କ ଭୂମିକାକୁ ଗୋଡ଼ କରି ଅନ୍ୟ ସଚିବଙ୍କୁ ସ୍ଥାଣୁ କରି ଜଣେ ସବୁ କ୍ଷମତାକୁ ଉପଭୋଗ କରିବା ସହ ସର୍ବେ ସର୍ବା ହେବାକୁ ନେଇ ବିରୋଧୀଙ୍କ ସଣ୍ଡୁଆସି ଆକ୍ରମଣ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି ବୋଲି ବିଜେଡି ଦେଇଥିବା ସଫେଇ ଦଳ ପାଇଁ ବୁମେରାଙ୍ଗ ହୋଇଛି କେବଳ ଏହି ଅଭିଯୋଗ ମାଧ୍ୟମରେ ସରକାରଙ୍କ ପାଖକୁ ଆସିଥିବା 17 ଲକ୍ଷ ଅଭିଯୋଗର ସମାଧାନ ପାଇଁ ଯଦି ବର୍ଷ ବର୍ଷ ଲାଗିଯାଉଛି ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବାକୁ ନିଜ ପ୍ରକୋଷ୍ଠକୁ କେବେ ଆସୁନାହାନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବାର ପ୍ରହସନ କାହିଁକି ବୋଲି ଉଠୁଛି ପ୍ରଶ୍ନ ମାଲକାନଗିରିରୁ ବିକ୍ରମ ସ୍ୱାଇଁ ନବରଙ୍ଗପୁରରୁ ସୁମିତ ଘଣ୍ଟ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଜୟପୁରରୁ ମନୋଜ ଦାସଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍